हाय हेलो नमस्ते जय जगन्नाथ। आज हम बाहरलु कोड़े बिलेई शुणी चलो माँ को डोरी लगी दर्शन करदे कला पहुँचले आमे को रोड रे सरांग रोड सरांग रोड आ कोन जटिया ब्रिज जटिया ब्रिज सरांग हां सरांग बाबा कौन कलो गुटे ମୋର ଇଚ୍ଛା ନଥିଲା ଶୋଇଥିଲି ମତେ ଜୋର ଉଠେଇ ଦିଲା ମନ୍ଦିର ଭିତରେ ଯିବନି ନାଇଁ ଯିବିନି ଆଜି ମୋର ଛୁତୁକିଆ ହେଇଗଲା ତ ଆଜି ତାର କୋଡ ହେଇଛି ଦହିବରା କଣ ହେଲା ବୁଲେଇ କର ବୁଲେଇ ଆଉ ଯାଉ ତୁ କହିଲେ କଣ କୋପଟେ ଯାବା ଲେଫ୍ଟ କାଟ बानू कौन गले कौन गले यो जय जगन्नाथ एटा देखुन आइना फेरे सोइजी अबे खाइला मुझे बोला ये म सनिता जो मुठी बोला हम तो प्रोजेक्ट आइले बोला सीबी फुटी तोर दोनो केबे लेनी पिकनिक वाला जे कोन होला तो बहुत ही बना तो चाटा करो ମୁଁ ବି ଆଣିଥାନ୍ତେ ସକାଳୁ ଖାଇଥାନ୍ତେ ହଁ ଏଠି ଆଣିକିନି ଆମେ ନିଜେ ଭୋଜିଭାତ କରିକି ଖାଇଥାନ୍ତେ ବାଳ ମୁଁ ବି ଆଣିଥାନ୍ତେ ସକାଳୁ ଖାଇଥାନ୍ତେ ହଁ ଏଠି ଆଣିକିନି ଆମେ ନିଜେ ଭୋଜିଭାତ କରିକି ଖାଇଥାନ୍ତେ ବାଳ କି ମୋର ଗଡ଼ ମନେ ପଡ଼ିଲା ତମେ ତ ଫୋନ କଲ ମତେ ମୁଁ ତ ଫୋନ କଲି ଯେ ତମେ ହଁ ଡି ମାରିଦେଲା ବୋଲି ଇଏ ହେଲା ତମେ କିନା ଆଗୁଆ ସିନା ଗୋଟେ କ'ଣ କହିଥାନ୍ତ con una idea de tutto vedo materie io te penso che video sono già ତମେ ହାଲକା ହାଲକା ରିଟେଲ ଆସେଟେ ତାପରେ ହୋଲସେଲ ଆସେଟେ ହୋମ୍ ଲୋନ୍ 9.5 ନାଇଁ 8.4 लोन रही फ्लाट्रे 8-9% रिड्यूसिंग किंतु रिड्यूसिंग रेट 15.99 फोर व्हीलर 9.5 रिड्यूसिंग हमारे लिए वैसे क्या है असल रिड्यूसिंग टा बोलो ना फ्लैट टा बोलो रिड्यूसिंग आपके लिए टोपे रेट ऑफ इंटरेस्ट बढ़ी वाला रेपो रेट बढ़िले रेपो रेट ऑफ इंटरेस्ट बढ़िबो एटा होके एसबीआई रे ओनली पब्लिक कौन कौन पीओ पानी बोतले पानी नहीं पानी पियो बोल चलो पानी हेडे केंदी ब्लड लागि तुम पॉकेट रे हां कृष्ण कुल को लागि निकाली ना हे रे कहि होई किछ कहबोनु बाडेबो तुमको को जाके आइयो केउ छ कोई पड़े के न बेले के बिले एडी की गुफा को गुम्फा यो चेंज पैसा रखी जगे रे मालेशिया पैसा
ଗୋଟେ ମନେ ଅଛି ଫତେଗଡ଼ ତା ପୂର୍ବରୁ ଯୋଉଟା ଯାଇଥିଲେ ବାବା ବାବା ଇଆଡ଼ ଇଆଡ଼େ କ'ଣ ଗୋଟେ ଅଛି ଚାଲ ସିଆଡ଼େ ଯିବା ଟିକେ କ'ଣ ଅଛି ସିଆଡ଼େ ଯିବାନି ଆସ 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 କାହିଁ କୁଆଡ଼େ ଗଲ ସିଆଡ଼େ କୁଆଡ଼େ ଯାଇ କିଛି ନାହିଁ ଯିବ ଉପରକୁ ଚଢି ଚଢି ଯଦି ଉପରକୁ ଯିବ ମତେ କ'ଣ ହେଇଛି କିରେ କ'ଣ କହୁଥିଲୁ ତାକୁ ଗୁମ୍ଫା ଭାରି ପସନ୍ଦ ଉଳେଇବ କି ଗଦି ଗାଧେଇକି ପଡିବ ତମେ ଥାଉ ତମେ କିଛି ବେଶୀ ପଛକୁ ପୁଣି କ୍ୟାମେରା ନା ଚାଲ କୋଉ ଜାଗା ଅଛେ ଅଛୁ ଏବେ ଆମେ ବୌଦ୍ଧ ଗୁମ୍ଫାରେ ଅଛୁ ଆକୁ ଟିକେ ଆମେ ଆସିଛେ ବର୍ତ୍ତମାନ ଜଙ୍ଗଲ ଟିକେ ଦେଖିଦିଅ ଜଙ୍ଗଲ ଟିକେ ଦେଖିଦେବା ଘଞ୍ଚ ଜଙ୍ଗଲ ଚନ୍ଦନ କାଠ ଏଠୁ ଯୋଉ ହବ ଚୋରି ହବ ଇଏ ଷ୍ଟାର୍ଟିଂ ଆମର ଫାଷ୍ଟ ଯନ୍ତ୍ର ପୁଷ୍ପାରାଜା 2 ଖାଇଦେବି ନା ଆଗକୁ କିଛି ନାହିଁ ଆଗକୁ କିଛି ନାହିଁ ଚାଲ କି ଗୁମ୍ଫା କହୁନୁ କ'ଣ ପାଇଁ କହ ସିଲିଗୁଡି କ'ଣ ପିଢା ହବ କୋଉଟା କ'ଣ ରୁଦ୍ର ତମକୁ ଡାକୁଛି ରୁଦ୍ର ଡାକୁଛି ଭଲ ଲାଗେ କୁହ କ'ଣ କହିବି କ'ଣ ସରସର ପାଣି ନୋଟିଫିକେସନ ଦେଇଦବ ଭାଇ ଆଗକୁ ଭୟଙ୍କର ସିଂହର ଦାନ୍ତ ପୀଡା ହେଇଛି ତାପରେ ବାଜିବ ଯେତେବେଳେ ତାକୁ ଭ୍ୟାକ୍ସିନ ହେଲା ଦେଇଦିଅ ଏ ଆସିବ ମନେ ପକେଇବ ଯାଇକି ଆଣିବା ଟିକେ ମଗିମ୍ ବଲଟା ତାଙ୍କ ଗୋଟେ ରହିଯାଇଛି ମୋ ଦୀପ ଭାଇ ଗୋଟେ ସେ କହୁଥିଲେ ସେଦିନ ନେଇଯିବା ପାଇଁ ଆମର ମନେ ପଡୁନି ମୋ ଗାଡ଼ିରେ ପଡ଼ିଥିଲେ ପଡ଼ିଥିବ ମୂଷା ଫୁଲ ଟ୍ରାଫିକ ନିୟମ ପାଳନ କରୁଛନ୍ତି ଗୋଡର ହେଲମେଟ ପାଦର ହେଲମେଟ ମୁଣ୍ଡର ହେଲମେଟ ବଳକା ପକଡା କାର ଥିବ ବଳକା ନାହିଁ ଭାଇ ଆମେ ଟିକେ କ'ଣ ଟିକେ କଞ୍ଚା ମୁଚା କ'ଣ ଟିକେ ଖାଇବି କାଲି ଖାଇବି ବାନାନା ନାହିଁ ପେଣ୍ଟୁ ନିଅ କୋଉଟା ନେବ
विष्णु ଚାଲ ମାସ ଧନରାଶି ସକାଶେ ହଳଦିଆ ପଖରାଜ ପଥର ବେଲୁନ ବେଲୁନ ରାଶି ସକାଶେ ବେଲୁନ ନୀଲମ ଏବଂ ବେଲୁନ ପଥର କୁମ୍ଭ ରାଶି ସକାଶେ ନୀଲମ ଏବଂ କାଳରାଶି ପଥର ମୀନ ରାଶି ସକାଶେ ହଳଦିଆ ପଖରାଜ ପଥର କୁରକୁରି ବେପାର ଭଲ ଖାଇବା ଏଇଟା ସବୁଠୁ ବେଷ୍ଟ ଖାଇବା ଏଇଠି ମିଳୁଛି ଆଗ ଆସୁ ଠାକୁର ଯିବା ଖାଇ ଖୁଆ ଦେଇଛି ମା ବୃନ୍ଦାବତୀ ଧରିଲ ମୋବାଇଲ ନା ଦର୍ଶନ କରିବୁ ତୁ ଘୁଚି ଗଲେ ମୁଁ ଆସିବି ଭିତରକୁ ଦର୍ଶନ କରିବୁନି ଠାକୁର ଠିଆ ହେଇଛି କହିଲି ଟିକେ ଘୁଚା ଘୁଚା କହିଲେ ଆମେ ଦର୍ଶନ କରିବୁନି ମୁଁ କହିଲି ଘୁଚି ମୁଁ ଯାଇସାରି ଦର୍ଶନ ହେଇଗଲା ଆଉ କିଛି ହଇ ଫଟୋ ଉଠା ବାବା ବାହାର ରହିଲେ ତାଙ୍କର ଛୁତକିଆ ନାଇଁ ଚାଲ ଯିବା ଆମର ଫଟୋ ଉଠା ତ ଫାଇନାଲି ଆମେ ପହଞ୍ଚିଗଲେ ଆମେ ଶକ୍ତିପୀଠ ବିଲେଇଶୁଣୀରେ ଆମେ ପହଞ୍ଚିଗଲୁ ଏବେ ଆସି ଆମର କୃଷ୍ଣ ସାଙ୍ଗ ସେ ପୁରା ଟିକେ ଲେଟ୍ ହଉଛନ୍ତି ଆଉ ଲେଜି ଆଉ ସେ ଟିକେ ଲେଜି ନହେଲେ ଆମର ସବୁ ପୁରା ଚିଲ୍ ବଏ ପୁରା ମୋର କିଛି ମନେ ପଡୁନି ପୁରା କିରକିରା କରିବେ ପୁରା କେରକେରା ଯିବା ଆଗକୁ ଆଗକୁ ଚାମିନ ହଉଛି ହେଲାଣି ଆରମ୍ଭ ଚାଉମିନ କୃଷ୍ଣ ଟିକେ ନଣ୍ଡା କରିଦେବା ଆଜି ଚୁଟି ପକେଇବା କୃଷ୍ଣଙ୍କର ମାନସିଂହ କରିଦେଲ କି ଆଉ ନଣ୍ଡା ଚୁଟି ପକେଇବା ଏ ଦଣ୍ଡ କୃଷ୍ଣଙ୍କର ମାନସିଂହ ନଣ୍ଡା ଚୁଟି ପକେଇବା ଖାଇବ କୁଲକୁଲା ଇଆଡ଼େ ଆମେ ଯାଉଛୁ ଆଗକୁ କାହିଁ ଆଡେ କିଛି ନାହିଁ ଖାଇବା ପାଇଁ ଯେ ବାବା ତ କଣ ଖୋଜୁ ଲେଜର ଲେଜର ଲାଇଟ୍ ନବ କି ବାବା କାହାର କଣ ଦରକାର ଷ୍ଟେଡି ଦରକାର କାହାର ବେଲୁନ ଭୋଜି ପ୍ଲେସ୍ ପୁରା ଚାଲିଛି ଚାରିଆଡେ ଭୋଜି କଣ ଝିଅ ଥେଡ଼ ବହିଲେ ତାଙ୍କ ଟିକେ ଝିଅ ମାନଙ୍କୁ ମୃଦ ବୋଧ ନା ପିଲାରା ଏତେ ବିକ୍ରି ହେଲେ ଖାଇଦେଉଛୁ ଭାତ ଯିବେ ଆଉ ପୁରା ହେଲେ ମଦ ମୁଠି ଛୁଆ ଯାଉ ଝିଅଟା ପୁରା ମଦ ମୁଠି ପିଲା ରଖୁଛ ନା ଦେଲ ସୁସ୍ଥ ଲାଗିଲା କେତେ ଟଙ୍କା ନେଲା चलो नगोई रे कैलेंडर ओए बाबा 2025 कैलेंडर ये माने दी जण तो खाली क्रिकेट है कि जीवन जीव कोहली 100
हाँ तुम्हारा दियो हाँ कोहली सोई मत जी जा मैं कौन करूँ चलो चलो पानो खाओ खाइनी पूरा 100 मेरे तो सोई माइलो डिक्लेयर करें कौन खाली कोहली 100 ହେଇକି ରହୁଛି এই ଝଡା ତ ସେ ନଣ୍ଡା ତ ହେଇଛି ଆଉ ତମର ମାନସିକ କରୁଥିବ କି କିଏ ଗୋଟେ ଡାକୁଛି ଇଆଡେ ଆମ ଗୋଷ୍ଠୀ ପିଲା ହିଁ ଆଚ୍ଛା ଆଚ୍ଛା ଏ ବାବା ବରା ଖାଇବନି এইটু ଟିକେ ଚାଉମିନ ଟିକେ ଖାଇଦେବ ବାବା ଚାଉମିନ ଟିକେ ଖାଇଦେବ ହଁ ଭେଜ ନନ୍ ଭେଜ ଭେଜ ହିଁ ହେଇଥିବ ଭେଜ ନା ନନ୍ ଭେଜ ଖାଇବ ଖାଇବନି ଆଉ ଛାଡ଼ କ'ଣ ଖାଇବା କକୁଡ଼ି କାକୁଡ଼ି ଯିବା ହେଇ ପୁରା ମାର୍କେଟ ଆଡ଼କୁ ମମିସ୍ କିଚେନ୍ରେ ଖାଇବା ପନିର ବିରିୟାନୀ ମମିସ୍ କିଚେନ୍ରେ ହଁ ଏଟା 5ଟା ବେଳକୁ ଖାଇବା ନା ଠିକ୍ ଅଛି ଏଇଟା ଆମେ ଟିକେ ଟାଇମ୍ ଦେବା କେତେ ଦିନ ପରେ ଆଇছে ଖାଲି ପଳେଇବ କ'ଣ କରିବ ହଁ ଇଏ ହେଉଛି ପରଫେକ୍ଟ ପିଲା ରୋଜଗାର କର କୋଡେଇଟା ନବା କିଣିବା ହେଡର ସେ ହଁ ମୁଁ ଡେଡେ ବି କାଟ କରିବି ମିଳିବ କୋଡେଇଟା ଖର୍ଚ୍ଚ କରିବ କୋଡେଇଟା ଏଇଠୁ କିଣିବ କାକୁଡ଼ି ଟିକେ ଖାଇବା ଚାଲ କାକୁଡ଼ି ଦେଖା କାକୁଡ଼ି କେରକେରା କାକୁଡ଼ି ବାଦାମ ଦିଅ ବାଦାମ ସିଝା ନାହିଁ ମୂଳା ଖାଇବ ମୂଳା ହଁ କାକୁଡ଼ି ଖାଅ କାକୁଡ଼ି ଏ ଫ୍ରେଶ୍ କାଟିକି ଦେବେ ପାଣି ବୋତଲଟା ଦେଲ ଭାଇ ହଁ ପକୁଡ଼ି ନା କାକୁଡ଼ି କାହିଁ ପକୁଡ଼ି କୁଆଡ଼େ ଗଲା କାଇଁ ପକୁଡ଼ି ଗୁପଚୁପ୍ ଗୁପଚୁପ୍ ଅଛି ଏଡ଼େ ପାମ୍ପଡ଼ ଦେଲେ ମସଲା ପାମ୍ପଡ଼ ଟିକେ ତମର ପୁରା ଭେଜ ନାଇଁ କି ନହେଲେ ତମେ ଦିଅ ନା ପୁରା ଭେଜ ଆଉ ନାହିଁ ଯାତ୍ରା ଯେଉଁମାନେ ଚାହୁଁଛନ୍ତି ଯାତ୍ରା ଦେଖିବା ପାଇଁ ବିଲେଇ ଶୁଣି ରବିବାର ଆସ ହେଲା ଯାତ୍ରା ପୁରା ଯାତ୍ରା ସହଜକେ ନୂଆ ବର୍ଷ ମାସ ପାଖେଇ ଆସୁଛି ଚାରିଆଡ଼େ ଦେଖ ଗାଡ଼ି କେତେ ଦେଖୁଛ କ'ଣ ଖାଇବ କ'ଣ ଖାଇବ ପାମ୍ପଡ଼ ପାମ୍ପଡ଼ି ବାବା ପାମ୍ପଡ଼ ଖାଇବ ଖାଇଯା ମୁଁ ମୋ ପାଇଁ ନୁହଁ ତ ମୁଁ ଗୋଟେ ଖାଇ ପାମ୍ପଡ଼ ତିନିଟା ମୁଁ ତ ଖାଇବିନି ଖାଇଦିଅ ଆମେ ଖାଇଦେବା ତେଲରା ଖାଇଲୁ ବାବା ଏଇଟା କେତେ ଖାଇବନି ଥଣ୍ଡା ପାମ୍ପଡ଼ ଖାଇକି ହାତ ନାହିଁ ତମେ ପାମ୍ପଡ଼ ନଟ୍ ଖାଇ ଚୁ ଖାଇଦେବା ଆଉ କୁଆଡ଼େ ବାହାରିଲା ଏବେ ଆମେ ପ୍ରସ୍ଥାନ କଲୁ ମା ଶକ୍ତିପୀଠ ବିଲେଶ୍ୱର ଆମେ ବର୍ତ୍ତମାନ ଯାଉଛେ ଆଉ ଦେଖିବାକୁ କୁଆଡେ ଯାଉଛୁ କ'ଣ କହିବାକୁ ଚାହୁଁଛ ଆକ୍ଚୁଆଲି ରାସ୍ତା ଗୁପଚୁପ ଖାଇ ଗୁପଚୁପ ଖାଇ ଜିଆଇଟି କଲେଜରେ କ୍ୟାମ୍ପସ ଆଇଜିଆଇଟି ସରି ଆଇଜିଆଇଟି ମୁଁ ଜିଆଇଟି କହିଦେଲି ଟିକେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଆଗରେ ସାନ ଭାଇ ଠିଆ ହେଇଛି ଏଇ ସାନ ଘାଗରା ଆଗରେ ସାନ ଭାଇ ଠିଆ ହେଇଛି ବୋଲେ ସାନ ଘାଗରା ନଉଛି ପୁରା ବୁଲି ବୁଲି ସେ ଏଇଟା ତ
ଏବେ ଆମେ ପହଞ୍ଚି ଗଲୁ କୋଉଠେ Mommy ମମ୍ସ kitchen. କିଚେନ ନା ମମି କିଚେନ Mommy's kitchen. ମମି's କିଚେନ ମମ୍ମି କିଚେନ ଏଠି ଟିକେ କଣ ପନିର ଭେଜ ବିରିୟାନୀ ନାଇଁ ଖାଇଦବା ପନିର କୁତୁ କୁତୁ ବଡ ଗାଡିଟା ଯିବ ହଁ ଏ ଆଗକୁ ନିଅ ଏଇଆଡେ ନିଅ ଏଇ କୁଆଡେ? ପୁରା ଲୋକ ଏଇ ବା ଆଗକୁ ନେଇକି Left foot. ଏଇଟା ତ ଭିତରକୁ କୋଟରେ କାଟୁଛ ଆଉ ଟିକେ ଆଗକୁ ନିଅ ଆମେ ଆସିକି ପହଞ୍ଚି ଗଲେ କୋଉ ଜାଗାରେ ମାରୁତି ମାରୁତି କଣ ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ ହଁ ଚାଲ ସିଙ୍ଗଡ଼ା ବରା ଖାଇବ ଦେଖି ମୁହଁଟା ଏଇଟା ସବୁ ଗୋଟେ କପ୍ କପ୍ ନିଅ ନା କଣ ଖାଇବ ରସମଲେଇ କୁଡ କୁଡ ହଁ ଖାଇବା ନା ତୁ କଣ ଖାଇବୁ ମିଲ୍କ ଏଥିରୁ ଦିଅ ରସମଲେଇ ଦିଟା ଦିଅ ବସ ବାସାରେ ବାସା नो साथ ମାନେ କଣ ଆଠନ ସାଥେ ମସ୍ତ ମସ୍ତ ଦେଖା ଯାଉଛି କେମିତି ଲାଗୁଛି କେଜାଣି ଆଉ ଗୋଟେ ମୁଁ କହୁଥିଲି ଟେଷ୍ଟି ଟେଷ୍ଟି ଦେଖିକି ଖାଇଦବା ଟିକେ ଛୋଟିଆ ପିଇ ଦଉ କଣ ମନ ବଳିଲା ଭଲ ଲାଗୁଛି କେମିତି ଲାଗୁଛି ବଢିଆ ମଜା ଆରମ୍ଭ ହେଇନି ଆସିଲା ଯେ ଏଇଟା କୁରକୁର ନିଅ ପଣ୍ଡା ଉଠାଉ ଖାଇଚାଲ ଚାଲୁ କୁଆଡେ ଅନନ୍ତ ଶୟନ चांद सुनहरे को मैंने तो जिगर में ସିଙ୍ଗରଟା ଏଇଠି କୁଆଡେ ଗଲା ମ ରାସ୍ତାରେ ତମେ ତାହେଲେ ଅଡିସନ ଥରେ ଯାଉନ କଣ ହଉଛି ଦେଖିବା ଓଡିଶୀ ନୃତ୍ୟ ଅଡିସନ ଥରେ ଦିଅ ତମେ ଏଇ ଜିମ୍ବାୱେ ନୃତ୍ୟରେ ଯାଉନ ଜିମ୍ବାୱେ ନୃତ୍ୟ ନୃତ୍ୟ ଓ ମାଇ ଗଡ କଣ ମାନେ ନୃତ୍ୟ ପରିବେଷଣ କରିବି ଯୋଉ ଟେଙ୍ଗେ ଟେଙ୍ଗେ ଟିଙ୍ଗେ ଟିଙ୍ଗେ ଯୋଉଟା ଖାଲି କହୁଛି ଖାଲି ଟାଟାରେ ପୁଅ ରାତିରେ କଥା ଆଜି ଏ ମୋ ଉପରେ କେହି କରିପାରିବେ ବାସ୍ ଏଇ ବେଗ ଦରକାର ମୋ ଉପରେ କେହି ଏଇ ବୋବା ଏ ଯୋଉ କୋଡିଏ ଉଠନ ମାରି ଏଇଟା ଏଇଟା କି ଏଇଟା ରଖି ନହେଲେ ଆଉ ତଳକୁ ନିଅ ଦେଖୁଛ ସେ ତଳକୁ ଗାଡି ଯାଇଛି ହଉ ଚାଲ ଆମର କଣ Please check. मैं ଏପଟେ ଦେଖିଲେ କଣ ଅସୁବିଧା ଇଏ ହଉଛି ଅନନ୍ତ ଶୟନ ନିଅ ଫୋନ୍ ଆଣିଲ ଆଇବ ଆଇବ ରେଡି
ଆଚ୍ଛା ଆଚ୍ଛା ଇଏ ହଉଛି ଅନନ୍ତ ଶୟନ ଆମର ସରାଙ୍ଗ ସ୍ଥିତ ନାଇଁ ହଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ବାଏ ବାଏ ଜୟ ଜଗନ୍ନାଥ ସରାଙ୍ଗ ସ୍ଥିତ ଅନନ୍ତ ଶୟନ ୟାଙ୍କ ଗାଁ ତାଙ୍କ ଘର ଏଇ ପାଖରେ ହେଲା ତ ଏଇ ପାଖରେ ରୁହ ସେ କହିବ କଣ ତାଙ୍କ ବିଷୟରେ ତମ ଗାଁ ବିଷୟରେ ତମ ଗାଁ ଅନନ୍ତ ଶୟନ ବିଷୟରେ ଏବେ କଣ ବାଲିଯାତ୍ରା ହେଇଥିଲା ଆଚ୍ଛା ଆମେ ପହଞ୍ଚିଛୁ ଅନନ୍ତ କିଏ କହୁଛି ଅନନ୍ତ ଶୟନ ବାଲିଯାତ୍ରା ମହୋତ୍ସବର ହନୁମାନ ବାହାରିଥିବା ଏଇ ଆମର କଳାକାରଙ୍କ ପାଖରେ ପହଞ୍ଚିଛୁ ତ ଏଇ କଳାକାର ଜଣଙ୍କ ମୁହଁରୁ କିଛି ଶୁଣିବା କୁହନ୍ତୁ କଣ ଶୁଣିବେ ଆପଣ ବୁଲିଲେ ସିନା ଜାଣିବେ କଣ ଅଛି କଣ ନାହିଁ କଣ ତମେ ଏଇ ବିଷୟରେ କୁହ ତମ ଅନନ୍ତ ଶୟନ କେମିତି କଣ ହେଲା କଣ କେମିତି କଣ ସବୁ ଇଏ 700-800 ଖ୍ରୀଷ୍ଟାବ୍ଦ ପୂର୍ବରୁ ଅନନ୍ତ ଶୟନ ଏହାର ବହୁତ ହିଷ୍ଟ୍ରି ଅଛି ତାକୁ ଆକ୍ଚୁଆଲି ଇଏ ରଜା ମହାରାଜା ଅମଳରୁ ବୋଧେ ତିଆରି ହେଇଛି ସପୋଜ ନଦୀ ଚାଲି ଯାଇଥିଲେ ତାପରେ ମାଟି ଫାଟିଥିଲା ତାପରେ ପରିଷ୍କାର କଲା ପରେ ଅନନ୍ତ ଶୟନ ମୂର୍ତ୍ତି ଅଟୋମେଟିକ ସେ ବାହାରିଲା ଯାହା ମୁଁ ଶୁଣିଛି ମୁଁ ଯୋଉ ଜାଣିନି ନା 700-800 ଖ୍ରୀଷ୍ଟାବ୍ଦ ମାନେ ଭାବୁନାହାନ୍ତି କେତେ ପୂର୍ବରୁ ଆଉ ଇଏ ଏବେକା ଆମର ମୂର୍ତ୍ତି ନୁହଁ ମୂର୍ତ୍ତି ବି ବହୁତ କ୍ଷୟକ୍ଷତି ହେଲାଣି ଗଭର୍ଣ୍ଣମେଣ୍ଟର ବି କିଛି ବି ଡେଭଲପ କିଛି ହଉନି ଖାଲି ଆମେ କଣ ଆସିକି ତମ ପାଣ୍ଡିଆନ ବାବୁ ଆସିକି କଣ ଗୋଟେ କରିଦେଇକି ଯାଇଛନ୍ତି ପୁଣି କିଛି ପାଣ୍ଡିଆନ ଏଇଠି କେତେ କୋଟି ଦେଖୁନାହାନ୍ତି ଟଙ୍କା ଏଇଟା ପାଣ୍ଡିଆନ କିଛି ଖାଲି ଇନଭେଷ୍ଟ କରୁଛନ୍ତି ଚେ ଗେଟ୍ ରେ ଗୋଟେ ହଉଛି ଏଇଟା ଗୋଟେ ସେଣ୍ଟ୍ରାଲ ର ଏବେ ଗୋଟେ ୱାଚ୍ ଟାୱାର ହଉଛି ଆଉ ଗୋଟେ ଛୋଟ ଛୋଟ ଘର ହଉଛି 4 ମହଲାର ଗୋଟେ ୱାଚ୍ ଟାୱାର ଦେଇଛି ଗଭର୍ଣ୍ଣମେଣ୍ଟ ତାପରେ ଛୋଟ ଛୋଟ କାମ କରୁଛି କିନ୍ତୁ ଭଗବାନଙ୍କ ପାଇଁ କିଛି ହଉନି ହବ ଦେଖାଯାଉ ବାବା ତ ଅଛନ୍ତି ଆଉ ତମେ କିଛି କହିବ ମୁଁ କହିଲି ମାଇଣ୍ଡ ଲାଙ୍ଗୁଏଜ ଇଂଲିଶ ଶିଖୁଛି ତ ଆମର ଇଏ ତ କିଛି କହିବନି ମୁଁ କିଛି କହିବିନି ତମ ନାନୀ ଘର କଣ କିଛି କୁହ ନାନୀ ଘର ଘର ମାସେ ବୁଲିବା କଣ ଆଚ୍ଛା ହଉ ରହିଲୁ ଆଜି ପାଇଁ ଏତିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆମର ପୋଜ ଦେଇଛନ୍ତି ଫଟୋ ଉଠେଇବା ପାଇଁ ରହିବ 4 ବର୍ଷ ତାପରେ ପଇସା କେତେ ଦବ ଷ୍ଟାର୍ଟିଂ 25,000 କୋଡେ 25,000 ମୁଁ ତ ବୁଝିବି କହିଲି ମୁଁ ଯୋଉଟା ନାଇଁ ନାଇଁ ଦୁଇ ଧର ତ କଣ୍ଟ୍ରାକ୍ଚୁଆଲ କୋଡେ 25,000 ମୁଁ 25,000 କଣ୍ଟ୍ରାକ୍ଚୁଆଲ ମୁଁ ଦେବି 25,000 ତୁ ରହିବୁ ମୋହନ ସରକାର ତମକୁ 25,000 ଦବ